ନମସ୍କାର। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବନ୍ଧୁଗଣ, ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ପୁଣି ଥରେ ଆମ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଏବଂ ଏହି ଲକଡାଉନ୍ ଅବଧିକୁ ମେ 3 ତାରିଖ ପର୍ଯ୍ୟନ୍ତ ମାନିବାକୁ ଅନୁରୋଧ କରିଛନ୍ତି। ମୁଁ ତାଙ୍କର ଏହି ବିଶେଷ ବାର୍ତ୍ତାକୁ ସମର୍ଥନ କରୁଛି ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ଆପଣମାନେ ବି ଏହି ବିଶେଷ ବାର୍ତ୍ତାକୁ ମାନନ୍ତୁ ଏବଂ ଆମର ପ୍ରିୟ ନରେନ୍ଦ୍ର ମୋଦିଙ୍କର ଏଇ ଯେଉଁ ମିଶନ ଷ୍ଟପ୍ କୋଭିଡ଼-19 ମିଶନକୁ ସହଯୋଗ କରନ୍ତୁ। ବନ୍ଧୁଗଣ, ଆପଣମାନଙ୍କର ମନେ ଥିବ, ଠିକ୍ ମାସେ ଆଗରୁ ସାରା ବିଶ୍ୱର ଯଦି କରୋନା ସଂକ୍ରମଣ ସଂଖ୍ୟାକୁ ମନେ କରିବା, ତାହେଲେ 3,13,000 ସଂକ୍ରମଣ ଥିଲା। ବର୍ତ୍ତମାନ ତାହା ବଢ଼ିଯାଇ ପାଖାପାଖି 13,50,000କୁ ବୃଦ୍ଧି ହେଇଛି। ଆମ ଭାରତର କରୋନା ସଂକ୍ରମଣ ସଂଖ୍ୟା 550 ଥିଲା, ବର୍ତ୍ତମାନ ସେହି ସଂଖ୍ୟା ବଢ଼ିଯାଇ 10,700କୁ ପହଞ୍ଚିଛି ଏବଂ ଆମ ଓଡ଼ିଶାର ସଂଖ୍ୟା 2ରେ ଥିଲା, ବର୍ତ୍ତମାନ ସେହି ସଂଖ୍ୟା ବଢ଼ିଯାଇ 56ରେ ପହଞ୍ଚିଛି। ଯଦି ଆମେ ବିଶ୍ୱର ଅନ୍ୟ ଦେଶମାନଙ୍କ ସହିତ ଆମ ଭାରତକୁ ତୁଳନା କରିବା, ତାହେଲେ ଏହି କରୋନା ସଂକ୍ରମଣ ସଂଖ୍ୟା ଆମ ଦେଶ ଅପେକ୍ଷା ତାଙ୍କ ଦେଶରେ 25ରୁ 30 ଗୁଣ ଅଧିକ। ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଠିକ୍ ସମୟରେ ଠିକ୍ ପଦକ୍ଷେପ ପାଇଁ ଆଜି ଆମ ଦେଶ କରୋନା ସଂକ୍ରମଣ ସଂଖ୍ୟା କମିଛି। ଆଉ ଯଦି ଆମେ ମେ 3 ତାରିଖ ପର୍ଯ୍ୟନ୍ତ ତାଙ୍କର ଏହି ବିଶେଷ ବାର୍ତ୍ତାକୁ ମାନିବା, ଆମେ ନିଶ୍ଚୟ ଜିତିବା। ଷ୍ଟପ୍ କୋଭିଡ଼-19 ମିଶନକୁ ଆମେ ସକ୍ସେସ୍ କରିପାରିବା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ଘରେ ରହିବା, ବାରମ୍ବାର ହାତ ଧୋଇବା ଏବଂ ଦରକାର ନଥିଲେ ବାହାରକୁ ବାହାରିବା ନାହିଁ। ଏଇ ଲକଡାଉନର ନିୟମ ଗୁଡ଼ିକୁ ଯଦି ଆମେ ପୁଣି ଥରେ ଭଲ ଭାବରେ ମାନିବା, ତାହେଲେ ମୋର ବିଶ୍ୱାସ ଯେ କରୋନା ହାରିବ ଏବଂ ଆମ ଭାରତ ଜିତିବ। ପୁଣି ଥରେ ଅନୁରୋଧ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର।